ଲଭ୍, ସେକ୍ସ, ବିବାହ ଆଉ ଧୋକା। ଏବେ 3 ମାସର ଗର୍ଭବତୀ ପ୍ରତାରଣାର ଶିକାର ହୋଇଥିବା ନବବିବାହିତ ମହିଳା ନ୍ୟାୟ ପାଇଁ ହେଲେ ଥାନାର ଦ୍ୱାରସ୍ଥ। ପ୍ରେମ କରି ପ୍ରେମକୁ ପାଇବା ପାଇଁ ନିଜ ଘର ପରିବାରକୁ ସାତପର କରି ପ୍ରେମିକର ହାତ ଧରି ଚାଲି ଯାଇଥିବା ଶୁଭଦର୍ଶିନୀ ଆଜି ହୋଇଛି ପ୍ରତାରଣା ଶିକାର। ସାତ ଜନ୍ମ ପାଇଁ ସାଥୀ ହୋଇ ହାତ ଧରି ଚାଲିବାର ପ୍ରତିଶ୍ରୁତି ଦେଇ ଜୀବନର ରାସ୍ତା ଆରମ୍ଭ କରି ହାତ ଛାଡ଼ି ଚାଲିଯାଇଛି ଦେବରାଜ। ଦୋଛକିରେ ଜୀବନ, ପ୍ରେମିକ ଦେଲା ଧୋକା। ନ୍ୟାୟ ନ ମିଳିଲେ କରିବି ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସେ ମୋତେ ଭଲ ପାଉଥିଲା। ବର୍ଷେ ଭଲ ପାଇଲା, ଦେଖା କଲା, କଥା ହେଲା। ତାପରେ କହିଲା କି ଆଉ ଚାଲେ ପଳେଇବା। ସେଇଠୁ ତା କଥାରେ ମୁଁ ପଳେଇଲି। ଗଲା ପରେ ମଧ୍ୟପ୍ରଦେଶରେ ରଖିଲା। ସେଠି ଗୋଟେ ମନ୍ଦିରରେ ବାହାଘର ହେଲା। ତାପରେ ସେଠି ରହିଲା ପରେ 6, 7 ମାସ ରହିଲା ପରେ ତାପରେ ଆମେ ଆସିଲୁ ଗାଁକୁ। ଆସିକି କରେଣ୍ଟ ଟାଇମରେ ରହିଲୁ। ସେଠି ରହିଲା ପରେ ସିଏ କହିଲା, ଯୋଉଦିନ ବାହାରିଲୁ, ସିଏ କହିଲା କି ଆଉ ତୁ ଏଇଠି ଠିଆ ହେଇଥା, ଆଉ ମୁଁ ଆସେ ଆମ ଘରୁ ଗାଡ଼ି ନେଇକି ଯିବା। ତାପରେ ମୁଁ ସେଇଠି ଠିଆ ହେଇଛି। ତାପରେ ସେ ତା ବଡ଼ ପୁଅ ଆସିଲେ, ସେ ପଳେଇଲା। ତାପରେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲି। ସେ ନ ଆସିବାରୁ ମୁଁ ମୋ ଶାଶୁ ଘରକୁ ଗଲି। ସେଠି ସେ ମାରପିଟ କଲେ, ପାଟିତୁଣ୍ଡ କଲେ। ତାପରେ ମୁଁ ଆସିଲି, ମୋ ଭାଇକୁ ଫୋନ କଲି। ତାପରେ ମୋ ଭାଇ ଯାଇକି ଥାନାକୁ ଗଲୁ। ଥାନାରେ, ସଦର ଥାନାରେ କହିଲେ କି ନାଇଁ, ସେଠି ହବନି, ଏଠି ତମେ ପାଟକୁରାରେ ଦିଅ। ପାଟକୁରା ଗଲୁ। ପାଟକୁରାରେ କହିଲେ କି ନାଇଁ, ତମର ଏଠି ହବନି, ଆଉ ତମେ ସଦର ଥାନା ଯାଅ। ସଦର ଥାନାରେ ଯାଇକି କେସ୍ ଦେଲୁ। ତାପରେ ସିଏ କହିଲେ ଆଉ ତମର ମେଡିକାଲ ରିପୋର୍ଟ ହରିକା ଦବ। ସେଇଟା ଆମେ ରିପୋର୍ଟ ନେଇ ଦେଲୁ। ତାପରେ ସିଏ କହିଲେ କି ଆଉ ଏଇଟା ପ୍ରାଇଭେଟର ହବନି, ତମେ ଗଭର୍ଣ୍ଣମେଣ୍ଟର ହବ। ଭଗବାନପୁର ଗାଁରେ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗାଁର ଗୁରୁଚରଣ ବେହେରାଙ୍କ ଝିଅ ଶୁଭଦର୍ଶିନୀ ବେହେରା ଏବଂ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭରତପୁର ଗାଁର ଦେବରାଜ ବେହେରାଙ୍କ ମଧ୍ୟରେ 2 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେବରାଜ ଏବଂ ଶୁଭଦର୍ଶିନୀ ଏକ ବର୍ଷ ତଳୁ ଘରୁ ପଳେଇ ଯାଇ ଏକ ମନ୍ଦିରରେ ବିବାହ କରି ମଧ୍ୟପ୍ରଦେଶର ଇନ୍ଦୋରରେ ରହୁଥିଲେ। କରୋନା ପାଇଁ ଓଡ଼ିଶା ଫେରି ଆସିଥିବା ପରେ ଭରତପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିବା ପରେ ଗାଡ଼ି ଆଣି ଆସିବା ବାହାନା କରି ଦେବରାଜ ସେଠାରୁ ଖସି ପଳାଇଥିଲେ। ନାଇଁ, ସେ ବାବଦରେ ଆମେ ଯାହା ଯେତିକି ଜାଣିଛୁ, ସେ ଝିଅଟି କଲେଜରେ ପଢୁଥିବା ସମୟରେ, ଆମର କୁରୁଆ କଲେଜରେ ପଢୁଥିବା ସମୟରେ ସେ ପିଲାଟି ସହିତ ତାର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପରବର୍ତ୍ତୀ ସମୟରେ ସେ ସେ ଝିଅଟିକୁ ନେଇଥିଲା। ନେଲା ପରେ ସେ ଯୋଉଠି କମ୍ପାନୀ ବାହାରେ ଚାକିରି କରୁଥିଲା, ସିଆଡ଼େ ତାକୁ ନେଇ ସିଆଡ଼େ କିଛି ଦିନ ତାକୁ ରଖିଛି। ରଖିଲା ପରେ ଏଇ କରୋନା ଯୋଉ ବାବଦୀୟ ସେମାନେ ଗ୍ରାମକୁ ଫେରିଥିଲେ। ଫେରିଲା ପରେ ସେମାନେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନେ ଡିସଚାର୍ଜ ହେଲା ପରେ ସେ ଝିଅକୁ ଏଇଠି ତୁ ଛିଡ଼ା ହେଇଥା, ମୁଁ ଗାଡ଼ି ଆଣିଲା ପରେ ତୋତେ ନେଇକି ଯିବି, ଏଇଭଳି ଗୋଟେ କିଛି କହି ସେ ଝିଅଟି ସେଠି ଛାଡ଼ି ଦେଇକିରି ତାଙ୍କ ଘରକୁ ଯାଇଛି। ସେଠିକି ଆଉ ଫେରି ନାହିଁ। ଅପେକ୍ଷା କରି ନ ଫେରିବାରୁ ଶୁଭଦର୍ଶିନୀ ଦେବରାଜଙ୍କ ଘରକୁ ଯାଇଥିଲେ। ସେଠାରେ ଦେବରାଜଙ୍କ ପରିବାର ଲୋକ ମିଳିମିଶି ଶୁଭଦର୍ଶିନୀକୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ନେଇ ଶୁଭଦର୍ଶିନୀ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଶୁଭଦର୍ଶିନୀଙ୍କ ବାପା ଓ ମା ଉଭୟ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଶୁଭଦର୍ଶିନୀ ଏବେ ଗର୍ଭବତୀ। ଅଭିଯୋଗ କରିବାର 25 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶୁଭଦର୍ଶିନୀ ଗଣମାଧ୍ୟମ ଆଗରେ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ ପୋଲିସ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ଶୁଭଦର୍ଶିନୀକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।